ବାତ୍ୟା ଦାନା ବର୍ତ୍ତମାନ ଓଡ଼ିଶା ଉପକୂଳକୁ ଅଗ୍ରସର ହେଉଛି। ଏହାର ପ୍ରକୋପରେ ବର୍ଷା ଓ ପବନ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେଣୁ ଆପଣମାନେ ନିଜର ଧନ ଜୀବନକୁ ରକ୍ଷା କରି ସୁରକ୍ଷିତ ସ୍ଥାନକୁ ତୁରନ୍ତ ବ୍ୟବସ୍ଥା କରାଯାଇଥିବା ବସ୍ରେ ସୁରକ୍ଷିତ ସ୍ଥାନକୁ ଚାଲି ଯାଆନ୍ତୁ। ବାତ୍ୟା ଦାନା ବର୍ତ୍ତମାନ ଓଡ଼ିଶା ଉପକୂଳକୁ ଅଗ୍ରସର ହେଉଛି। ବାତ୍ୟା ପ୍ରକୋପ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଫଳରେ ବର୍ଷା ଓ ପବନର ବେଗ ବଢ଼ୁଛି। ଆପଣମାନେ ତୁରନ୍ତ ନିଜର ଧନ ଜୀବନ ସୁରକ୍ଷା କରିବା ନିମନ୍ତେ ସୁରକ୍ଷିତ ସ୍ଥାନକୁ ବ୍ୟବସ୍ଥା କରାଯାଇଥିବା ବସ୍ରେ ଚାଲି ଯାଆନ୍ତୁ। ଅଛନ୍ତି ତାଙ୍କର ଡାକିଲୁ।